ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅନୁଗୁଳର ଆଉ ଏକ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଯେ ଆପଣଙ୍କର ଦୁନିଆର ସବୁଠାରୁ ଭଲ ମିତ୍ର କିଏ ଓ ଆପଣ ତାକୁ ଚିହ୍ନିବେ କିପରି? ନିଶ୍ଚିନ୍ତ ଏ ଭିଡ଼ିଓରୁ ଆପଣ କିଛି ନା କିଛି ଶିଖିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣ ଏ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସାଙ୍ଗସାଥି ଭିତରେ ଆପଣଙ୍କ ପ୍ରକୃତ ମିତ୍ର କିଏ ଆଉ ପ୍ରକୃତ ମିତ୍ର କେହି ନୁହେଁ, ଜାଣିପାରିବେ ଏ ଭିଡ଼ିଓ ଦେଖିଲେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ଯେ ଆପଣଙ୍କ ସଫଳତାକୁ ଦେଖି ଯିଏ ଈର୍ଷା କରେ ନାହିଁ, ଆପଣଙ୍କ ସଫଳତାକୁ ନିଜର ସଫଳତା ଭାବି ସେ ମନରେ ଓ ନିଜ ହୃଦୟରୁ ଖୁସି ହୁଏ, ସିଏ ହେଉଛି ପ୍ରକୃତ ମିତ୍ର। କି ଆପଣଙ୍କ ସଫଳତାକୁ ଦେଖି ଯିଏ ଈର୍ଷା କରିଥାଏ, ସେ କେବେ ବି ହେଇପାରିବନି। ଦ୍ୱିତୀୟ କଥା, ଆପଣ କରୁଥିବା କାର୍ଯ୍ୟ ଯଦି ସେ ଭୁଲ, ତାକୁ କେବେ ସେ ଲୁଚାଏ ନାହିଁ। ଆପଣଙ୍କ ସାଙ୍ଗରେ ତ ବହୁତ ଥିବେ। ଆପଣ ଯଦି କୌଣସି ଗୋଟେ ଭୁଲ କାର୍ଯ୍ୟ କରୁଥିବେ, ଦେଖିବେ ଆପଣଙ୍କ ବହୁତ ସାଙ୍ଗ ଥିବେ ଯେ ନା, ଛାଡ଼, ସେ କଥା ହେଇଗଲା, ହେଇଯାଇଛି, ଛାଡ଼ିଦେ, ଯାହା ହେଇଯାଇଛି ହେଇଯାଇଛି, ସେ ଭୁଲଟାକୁ ଧରନା, ଯାହା ହବ ଦେଖା ହବ। କିନ୍ତୁ ପ୍ରକୃତ ମିତ୍ର ସିଏ ଯେ ଆପଣଙ୍କ ଭୁଲକୁ ଆପଣଙ୍କୁ ବୁଝାଏ, ଆପଣଙ୍କୁ ଠିକ୍ ବାଟ ଓ ଠିକ୍ ପଥ ଦର୍ଶାଏ। ସିଏ ହେଉଛି ପ୍ରକୃତ ମିତ୍ର। ତୃତୀୟ କଥା, ଆପଣଙ୍କ ଭଲ ସମୟରେ ଦେଖିବେ ଆପଣଙ୍କ ପାଖରେ ବହୁତ ସାଙ୍ଗସାଥି ଥିବେ, ସମସ୍ତେ ଆସୁଥିବେ, ସମସ୍ତେ ମିଶୁଥିବେ। କିନ୍ତୁ ଯେତେବେଳେ ଆପଣଙ୍କ ଖରାପ ସମୟ ପଡ଼ିବ, ଆପଣଙ୍କ ପାଖରେ କେହି ନଥିବେ। କିନ୍ତୁ ଯେଉଁ ମିତ୍ର ଆପଣଙ୍କର ଭଲ ସମୟରେ ଆଉ ଖରାପ ସମୟରେ ବି ଆପଣଙ୍କ ସାଥିରେ ରୁହେ, ସିଏ ହେଉଛି ପ୍ରକୃତ ମିତ୍ର। ଚତୁର୍ଥ କଥା, ଯେଉଁ ମିତ୍ର ଆପଣଙ୍କୁ କେବେ ଭୁଲ କାର୍ଯ୍ୟ କରିବାକୁ ଦିଏ ନାହିଁ, ଭୁଲ ବାଟ ଦେଖାଏ ନାହିଁ, ସବୁବେଳେ ଯେ ଆପଣଙ୍କୁ ଠିକ୍ ବାଟରେ ଯିବା ପାଇଁ ପ୍ରେରିତ କରୁଥାଏ, ସିଏ ହେଉଛି ଆପଣଙ୍କ ପ୍ରକୃତ ମିତ୍ର। ତେଣୁ ସେଭଳିଆ ବନ୍ଧୁଙ୍କ ସହିତ ବନ୍ଧୁକୁ କେବେ ଛାଡ଼ନ୍ତୁ ନାହିଁ। ପଞ୍ଚମ କଥା, ଆପଣଙ୍କ ଅନୁପସ୍ଥିତିରେ ଯିଏ ଆପଣଙ୍କ ସମ୍ମାନକୁ ତଳେ ପକାଇବାକୁ ଦିଏ ନାହିଁ, ସିଏ ହେଉଛି ପ୍ରକୃତ ମିତ୍ର। କାରଣ ଦେଖିବେ, ଆପଣ କୁଆଡ଼େ ସାଙ୍ଗସାଥି ଯାଇଥିବେ, ଆପଣଙ୍କ ଯିଏ ଭଲ ମିତ୍ର ସିଏ ଆପଣଙ୍କ ସାଥିରେ ଆପଣ ଯାଇନଥିବେ, କିନ୍ତୁ ଆପଣଙ୍କ ଭଲ ମିତ୍ର ଆଉ କାହା ସାଥିରେ ବୁଲିବାକୁ ଯାଇଥିବେ। ଆପଣଙ୍କ ଅନୁପସ୍ଥିତିରେ ଯଦି ସେ ଆପଣଙ୍କ ବିରୁଦ୍ଧରେ ଅଲଗା ସାଙ୍ଗମାନେ କିଏ ଗପୁଥିବେ, ଯିଏ ଆପଣଙ୍କ ପ୍ରକୃତ ମିତ୍ର ହେଇଥିବ, ସେ କେବେ ଆପଣଙ୍କ ସମ୍ମାନକୁ ସେଠି ପକାଇବାକୁ ଦେବ ନାହିଁ। କାରଣ ସେ ଜାଣିଛି ଆପଣ କେମିତି, ଆପଣ କିଏ। ଯଦି ଆପଣଙ୍କ ବିରୁଦ୍ଧରେ ସେମାନେ ଗପୁଥିବେ, ସେ ନିଶ୍ଚିନ୍ତ ସେଠି କହିବ ଯେ ସେ ମୋ ସାଙ୍ଗ, ମୁଁ ତାକୁ ଭଲ ଭାବରେ ଜାଣିଛି, ଆଉ ତୁ ତା ବିରୁଦ୍ଧରେ ଏ କଥା କୁହନ୍ତୁ, ସେ କଥା କୁହନ୍ତୁ। କିନ୍ତୁ ପ୍ରକୃତ ମିତ୍ର ଯିଏ, ସେ କେବେ ଆପଣଙ୍କ ନାଁରେ ପଦେ କଥା ଶୁଣିବି ସହିପାରିବନି। ଆଉ ଆପଣଙ୍କ ଅନୁପସ୍ଥିତିରେ ବି ଆପଣଙ୍କ ସମ୍ମାନକୁ ଯିଏ ବଞ୍ଚାଇ ରଖିବ, ସିଏ ହେଉଛି ପ୍ରକୃତ ମିତ୍ର। ତେଣୁ ସାଙ୍ଗମାନେ, ଆପଣଙ୍କ ଚତୁଃପାର୍ଶ୍ୱରେ ବହୁତ ଲୋକ ମିଳିବେ, ବହୁତ ସାଙ୍ଗ ମିଳିବେ ଆଉ ଅନେକ ଲୋକ ବି ଆପଣଙ୍କ ଜୀବନରେ ଆସିବେ ଆଉ ଅନେକ ଲୋକ ବି ଆପଣଙ୍କ ଜୀବନରୁ ଯିବେ। ତେଣୁ ପ୍ରକୃତ ତାଙ୍କ ଭିତରୁ ପ୍ରକୃତ ମିତ୍ର କିଏ, ଆପଣ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କ ସଫଳତାର ପଛରେ ଯେଉଁ ସାଙ୍ଗର ବହୁତ ବଡ଼ ହାତ ଥିବ, ତାକୁ କେବେ ଜୀବନରୁ ଦୂରେଇବାକୁ ଦିଅନ୍ତୁନି। ତେଣୁ ମନେ ରଖନ୍ତୁ, ଜୀବନରେ ଏମିତି ମିତ୍ର ବାଛନ୍ତୁ ଯେ ଆପଣଙ୍କ ଚରିତ୍ରକୁ ଭଲ କରିବ, ଆପଣଙ୍କ ସ୍ୱପ୍ନକୁ ଶକ୍ତି ଦେବ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ସହ ରହିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଆଉ କ'ଣ କେଉଁ ବିଷୟରେ ଭିଡ଼ିଓ ମୁଁ ଆଣିବାକୁ ଚାହେଁ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ କହିଥିବା କଥା ଆପଣ ନିଶ୍ଚିନ୍ତ ଜୀବନରେ ପାଳନ କରନ୍ତୁ, ଦେଖିବେ ଖୁସିରେ ରହିବେ। ଧନ୍ୟବାଦ, ରଖୁଛି। ଜୟ ଜଗନ୍ନାଥ।